ମଣିଷ ଭୁଲିଛି ମାନବିକତା, ମଦ ହଜାଇ ଦେଇଛି ବୁଦ୍ଧି ବିବେକ ଆଉ ମଣିଷ ପଣିଆ। ନା ପୋଲିସକୁ ଖାତିର, ନା ପ୍ରଶାସନକୁ ଭୟ। ଦିନକୁ ଦିନ ବଢିବାରେ ଚାଲିଛି ନର ରାକ୍ଷସଙ୍କର ନର ସଂହାର। ରାତିରେ ନୁହେଁ କି ଲୁଚିକି ନୁହେଁ, ଦିନ ଦ୍ୱିପ୍ରହରେ ଆଉ ସମସ୍ତଙ୍କ ଆଖି ସାମ୍ନାରେ ହତ୍ୟା କରିବାକୁ ବି ପଛାଉ ନାହାନ୍ତି ଆଜିର ରାକ୍ଷସ ରୂପୀ ନିଶାସକ୍ତ ବ୍ୟକ୍ତି। କଥା କଥାରେ ଗାଳିଗୁଲଜ ଆଉ ଟିକିଏ ଅଧିକ ହେଲେ ହତ୍ୟା ଉଦ୍ୟମ। ଆସିକି ଜଣେ ସେ ଭାଇ ଆସିକି ମୋ ସାଙ୍ଗଟା ମାରିଲେ। ପିଣ୍ଟୁ ଭାଇ କହିଲେ କି ଆଉ ସେ ଛୋଟ ପିଲାଟା ଯଦି ମଦ ପିଇ କଣ ସୋଦାଦି କରୁଛି, ତାকে ମାରିଲ। ଏଇ କଥା ତାଙ୍କ ଝଗଡ଼ା ଷ୍ଟାର୍ଟ ହେଲା। ତାପରେ ଆମେ ତାଙ୍କୁ ବୁଝାବୁଝି କରି କାରରେ ବସି ଘରକୁ ନେଇ ଆସିଥିଲୁ। ତାପରେ ସେ ଆସି କାରରେ ଅଟକେଇ ଦେଲେ। ତାପରେ ପିଣ୍ଟୁ ଭାଇ ଯେମିତି କାରରୁ ବାହାରିଲେ, ତାଙ୍କ ସେ ଯୋଉ ବ୍ରାହ୍ମଣ ଲୋକ ଜଣେ, ସେ ତାଙ୍କ ମୁଣ୍ଡକୁ ମଦ ବୋତଲରେ ମାରିଲେ। ଆଉ ଏଇ ଯୋଉ ଭାଇ ଆଉ ଜଣେ ଥିଲେ ଟୋପି ପିନ୍ଧିକି, ତାଙ୍କ ବେକରେ ମାନେ ଏଇଠି ମଦ ବୋତଲ କାଚ ପୁରେଇ ଦେଲେ। ତାପରେ ତାଙ୍କୁ ନୂଆ ବର୍ଷରେ ନୟାହାଟ ଅଞ୍ଚଳର କିଛି ଯୁବକଙ୍କର ଏହିଭଳି ଉନ୍ମୁକ୍ତ କାଣ୍ଡ ନେଇଛି ଜଣେ ଯୁବକଙ୍କର ଜୀବନ। ଭୋଜି କରିବାକୁ ସୋରବା ଏବଂ ମୁରୁଡା ଗ୍ରାମରୁ କିଛି ଯୁବକ ରାମେଶ୍ୱରକୁ ଯାଇଥିଲେ। ସେଠାରେ ନୟାହାଟର କିଛି ଯୁବକଙ୍କ ସହିତ କୌଣସି କାରଣରୁ ବଚସା ହୋଇଥିଲା, କିନ୍ତୁ ନୟାହାଟ ଅଞ୍ଚଳର ଯୁବକଙ୍କ ମୁଣ୍ଡକୁ ଚଢି ଯାଇଥିଲା ପିତ୍ତ। ଫେରୁଥିବା ସମୟରେ ମଦ ବୋତଲକୁ ନେଇ ଆକ୍ରମଣ କରିଥିଲେ ତାଙ୍କୁ। ଆଉ ସେଥିରେ ପିଣ୍ଟୁ ରାଉତ ନାମକ ଜଣେ ଯୁବକଙ୍କର ମୁଣ୍ଡ ଏବଂ ବେକରେ ଲାଗିଥିଲା ଗଭୀର ଆଘାତ। ଚାରିଛକ ମେଡିକାଲରେ ଆଶୁ ଚିକିତ୍ସା ପରେ ଭୁବନେଶ୍ୱରକୁ ଚିକିତ୍ସା ପାଇଁ ପଠାଇଥିଲେ ତାଙ୍କୁ, କିନ୍ତୁ ଦୁର୍ଭାଗ୍ୟବଶତଃ ଆଜି ତାଙ୍କର ମୃତ୍ୟୁ ହୋଇଛି, ଯାହାକୁ ନେଇ ଅଞ୍ଚଳରେ ଶୋକର ଛାୟା ଖେଳି ଯାଇଛି। ଏଠି ପ୍ରଶ୍ନ ଉଠୁଛି, ବାରମ୍ବାର ଏହିଭଳି ଘଟଣାର କାରଣ କ'ଣ? ପୋଲିସର ନିଷ୍କ୍ରିୟତା ନା ଆଇନର କୋହଳ ବ୍ୟବସ୍ଥା? ଆଉ କେବେ ମୃତକଙ୍କ ପରିବାରକୁ ମିଳିବ ନ୍ୟାୟ? ଆଉ କେଉଁଭଳି ମିଳିବ ଦୋଷୀକୁ ଦଣ୍ଡ?